ଯେଉଁଦିନ ପ୍ରଥମ କରି ପୁଅକୁ ଧରିକି ଗୁଜୁରାଟ ଗଲି, ତ ଦେଖିଥିବେ ପୂର୍ବ ଭିଡ଼ିଓରେ, ସମସ୍ତେ ଆସିଥିଲେ ଆମକୁ ଛାଡ଼ିବା ପାଇଁକା। ତ ଟ୍ରେନ୍ରେ ବସିଥିଲେ, ଟିକେ ଟିକେ ଟ୍ରେନ୍ଟା ଟିକେ ଲେଟ୍ ଥିଲା ବୋଲିକା। ତ ତାରି ଭିତରେ ଘରୁ ପଳେଇ ଆସିଥିଲା ଭିଡ଼ିଓ କଲ୍। ତ ଆଈ ଶାଶୁ ଆମର ଭିଡ଼ିଓ କଲ୍ କରିଥିଲେ ପୁଅକୁ ଦେଖିବା ପାଇଁକା, କାରଣ ସେ କିଛି ଦିନ ଆମ ଘରେ ରହିଯାଇଥିଲେ ଆଉ ପୁଅ ସହିତ ସେ ଟିକେ ମିଶି ଯାଇଥିଲେ ବୋଲି ତାଙ୍କର ବି ମନ ବହୁତ ଦୁଃଖ ହେଉଥିଲା। ମୋ ପୁଅ ବି ଆଈଙ୍କୁ ବହୁତ ଭଲ ପାଉଥିଲା। ସେତେବେଳେ ପ୍ରଥମ ମୁଣ୍ଡିଆ ମାରିବା ଶିଖିଲା, ସେ ଆଈଙ୍କୁ ହିଁ ପ୍ରଥମେ ମୁଣ୍ଡିଆ ମାରିଥିଲା। ଆଉ ଏଠି ଦେଖିପାରୁଥିବେ ବୋଉଙ୍କୁ, ବୋଉ କେତେ ଇମୋସନ୍ ଅଛନ୍ତି ଆଉ ବହୁତ ସାରା କାନ୍ଦିଲେ। ତାଙ୍କ ପୁଅକୁ ବି ଛାଡ଼ୁଥିଲେ ଏମିତି ଦିନେ, ଆଉ ପୁଣି ସାଙ୍ଗରେ ପୁଣି ତାଙ୍କ ନାତି ବି ତାଙ୍କୁ ଛାଡ଼ିକି ଯାଉଛି। ନନା, କାକା ଏମାନେ ତାଙ୍କ ଇମୋସନ୍କୁ ଯେହେତୁ ଟିକେ ପୁଅ ପିଲା, ଟିକେ କଣ୍ଟ୍ରୋଲ୍ କରିଦେଉଥିଲେ। ଆଉ ଆମ ଆଦି କାନ୍ଦି ପାରୁନଥିଲେ, କିନ୍ତୁ ତାଙ୍କ ମନ ବହୁତ ଦୁଃଖ କି ପୁଅ ପଳାଉଛି, କାରଣ ସେ ତା ସହିତ ବହୁତ ଖେଳୁଥିଲେ। ସ୍କୁଲରୁ ଆସିଲେ ମାନେ ଆଗ ଦୌଡ଼ିକି ପଳେଇ ଆସୁଥିଲେ କି ପୁଅ କୁଆଡ଼େ ଗଲା, ପୁଅ କୁଆଡ଼େ ଗଲା। ତାକୁ ସେ ମିକୁନ ମିକୁନ ବୋଲି ଡାକନ୍ତି। ଆଉ ମାନେ ସତରେ ଏ ଟାଇମ୍ଟା ବହୁତ ଇମୋସନ୍ ଟାଇମ୍। ଆଉ ବୋଉଙ୍କୁ ଦେଖିକି ମୋତେ ସତରେ ବହୁତ ସାରା କାନ୍ଦ ଲାଗୁଥିଲା।